ବିଶ୍ୱଜିତ ଭୋଇ। ଆଜ୍ଞା। କ'ଣ ହେଇଛି ଘଟଣା? କ'ଣ ହେଇଛି, ଆମ ଘର ପାଖରେ ଜଣଙ୍କର ଚୋରି ହେଲା। ସିଏ ତାଙ୍କର ଚୋରି ହେଲା ଯେତେବେଳେ ଆମ ଘର ପାଖରେ ଭାଇ ଜଣେ ହେବେ ସିଏ। ଆଉ ଯେତେ ଦୂର ଆମକୁ ଠିକ୍ ଲାଗିଲା, ମନରୁ ବାଧା ଲାଗିଲା କି ଆମେ ଯିବୁ, ଟିକେ ଦେଖା କରିଦେବୁ, ଏ ଯଦି କ'ଣଟା ଚୋରି ହେଇଛି ଟିକେ ଦେଖିବୁ। ସେଥିଲାଗି ମୁଁ ଯାଇଥିଲି, ଦେଖିଲି। ମୋତେ ପୁଣି ସାକ୍ଷୀ ପ୍ରମାଣରେ ପକେଇଲେ, କହିଲେ କି ତୋ ନାଁରେ ତୁ ଗୋଟେ ସାକ୍ଷୀ ଦେ ଆଉ ଆମର ଚୋରି ହେଇଛି ବୋଲି। ସେଥିଲାଗି ମୋର ସାଇନ୍ ଫାଇନ୍ ସବୁ ନେଇକି ଗଲେ। ତାପରେ ମୁଁ ତା 3 ଦିନ ହେଇନି, 3 ଦିନ ବାଦେ ସେଠୁ ମୁଁ ଶୋଇଥିଲି। ଶୁକ୍ରବାର ଦିନ 3ଟା 3:30 ରାତି ସୁଦ୍ଧା ହେବ, ମୋତେ ଆସି ଘୁଷ ଆସିକିରି ଦୁମଦାମ କରି ସମସ୍ତେ ଗୋଇଠା ବିଧା ମାରିଲେ। ଏଡ଼େ ଏଡ଼େ ବାଡ଼ି ନେଇକି ଆସିଥିଲେ, ହେଲା, ବାଡ଼ି ନେଇକି ଆସିଥିଲେ। ବାଡ଼ି ଆଣିଲା ପରେ କିଏ କିଏ ଆସିଥିଲେ? ସିଏ ଆସିଥିଲେ, ଦୁଇଟା ଲେଡ଼ିଜ୍ ଆସିଥିଲେ। ତାଙ୍କ ନାଁ କ'ଣ ତ୍ରିବେଦୀ ଆଉ କ'ଣ ସୋନାଲି ମ୍ୟାଡ଼ାମ୍ ବୋଲି ସିଏ ଆସିଥିଲେ। ଆଉ ତିନିଟା ପୁରୁଷ ପିଲା ଆସିଥିଲେ। ସିଏ ବି କହୁଥିଲେ ଆମେ ପୋଲିସ ବୋଲି। ସେଇଠୁ ମୁଁ ଜାଣିନଥିଲି କେଉଁଠିକି ନେଉଛନ୍ତି। ସେଇଠୁ ଦେଖିଲା ବେଳକୁ ଆମ ଗୋବିନ୍ଦପୁର ଥାନା। ଗୋବିନ୍ଦପୁର ଥାନାରେ ମୋତେ ସେଇଠୁ ନେଇକି ରଖିଲେ। ଗୋଟେ କନଷ୍ଟେବଳ ମାନେ ଯେଉଁଠି ରହୁଛନ୍ତି, ସେଠି ନେଇକି ମୋତେ ରଖିଲେ। କହିଲେ ଆଉ କିଛି କୁହ ନାହିଁ। ସେଇଠୁ ସବୁ ପଳେଇଲେ ମୋତେ ଛାଡ଼ିକି। ତାପରେ ଦିନ 11ଟା ବେଳେ ସେଇଠୁ ଆସିଲେ ସମସ୍ତେ, ତିନି ଚାରି ଜଣ ଆସିଲେ। ତାପରକୁ ଲେଡ଼ିଜ୍ 2 ଜଣ ଆସିଲେ। ସିଏ କି ସେ ଓଆଇସି ବୋଧେ ଆମ ଥାନାର। ସେଇଠୁ ଆଉ ଜଣେ ଠେଙ୍ଗା ନେଇକି ଆସିଥିଲେ। ସେମାନେ ମୋତେ ଏଇ ଅଣ୍ଟାକୁ ଆଗ ପ୍ରଥମେ ମାଇଲେ ଗୋଟେ। ସେଇଠୁ ମୁଁ କହିଲି, ସାର୍, କାହିଁ ମାରୁଛନ୍ତି ବିନା ଦୋଷରେ? ମୁଁ କି ଭୁଲ କରିଛି? ନା, ଆଉ ତୁ ଚୋରି କରିଛୁ, ତୋ କଥା ବୁଝା ହେଉଛି, ରହ, ଇଏ ତ କିଛି ନୁହେଁ, ଇଏ ଟ୍ରେଲର ଖାଲି। ସେଇଠୁ ଏମିତି କହିଲେ। ତାଙ୍କର ଗୋଟେ ଫୋନ୍ ଆସିଲା, ସମସ୍ତେ ସେଇଠୁ ବାହାରିକି ପଳେଇଲେ। ସେଇଠୁ ବାହାରିକି ଯେତେବେଳେ ସମସ୍ତେ ପଳେଇଲେ, ତାପରେ ତା ତା ସନ୍ଧ୍ୟା ପର 11ଟା 11:30 ରାତି ହେବ, ମୋତେ ସେଇଠୁ ନେଇଗଲେ ଏକୁଟିଆ। ଏକୁଟିଆ ନେଇଯାଇକି ମାନେ ମୋତେ ଏମିତି ବସେଇଦେଲେ। କହିଲେ, ଏ କାନ୍ଥ କରେ ତୁ ବସ। କାନ୍ଥ କରେ ମୋତେ ବସେଇ ଦେଇକି ଗୋଡ଼ ଲମ୍ବା କରିଦେ। ସେଇଠୁ ଲମ୍ବା ମୁଁ କଲି ନାହିଁ। ମୁଁ କହିଲି କାଳେ ବାଡ଼େଇ ବୋଲି ଗୋଡ଼ ଲମ୍ବା କଲି ନାହିଁ। ମୁଁ କହୁଛି, ମୁଁ କି ଭୁଲ କରିଛି? ମୁଁ ନିର୍ଦ୍ଦୋଷ, ମୁଁ କିଛି ଭୁଲ କରିନି। ସେଇଠୁ ତାପରେ ଗୋଟେ କନଷ୍ଟେବଳ ବୋଲି, ତାଙ୍କ ନାଁ ହେଉଛି କୁନା। ଏ କୁନା, ଧ ଧ ତାକୁ, ଏମିତି ଧ କହିକି ମୋ ଜଙ୍ଘ ଉପରେ ବସିଗଲେ। ଜଙ୍ଘ ଉପରେ ବସି ଯାଇକି ସେଇଠୁ ଡେଙ୍ଗା ହେଇକି ଲୋକ, ତାଙ୍କ ନାଁ କ'ଣ ତ୍ରିବେଦୀ ନା କ'ଣ ଏମିତି ଗୋଟେ, ସିଏ ଏଡ଼େ ବଡ଼ ଗୋଟେ ବଡ଼ ବାଡ଼ିଟା ଧରିଥିଲେ, ପାଇପ୍ ପୁରା। ସେ ପାଇପ୍ରେ ମୋ ଗୋଡ଼କୁ ଠାଇ ଠାଇକିରି ଚାରି ପାଞ୍ଚଟା ନଗେଇ ଦେଇ ଚାଲିଗଲେ। ସେ ମାଡ଼ ଭାଇ, ମିଛ କହୁନି, ମୋ ଆତ୍ମା କାନ୍ଦୁଛି। ସେ ମାଡ଼ ସାଂଘାତିକ ମାଡ଼ ଭାଇ, ଯିଏକି ମୁଁ ଚୋରି କରିନି, ବିନା ଦୋଷରେ ମାଡ଼ ଦଉଛନ୍ତି। ମୁଁ କହିଲି, ମୁଁ ସାର୍ କିଛି ଚୋରି କରିନି, ମୁଁ ନେଇନି କିଛି। ନା, ତୁ ନେଇଛୁ, ସତ କହ, ଥାର୍ଡ଼ ଡିଗ୍ରୀ ଦିଆହେବ, ମାଗା ଶାବଳ ଆଣିବେ, ଏମିତି କହିକି ସେଇଠୁ ଶାବଳ ନେଇକି ଆସିଲେ। ଶାବଳ ନେଇକି ଆସିଲା ପରେ ମୋତେ ସେଇଠୁ ଶାବଳ ଏମିତି ବାନ୍ଧିଦେ, ଶାବଳ ଏପଟେ ପୁରେଇ ଦେଲେ, ଗୋଡ଼ ଦୁଇଟାକୁ ବାନ୍ଧିଦେଲେ। ସେଇଠୁ ତାପରେ ଏମିତି ବୁଲେଇକି ଏମିତି କରିକି ହାତକୁ ବାନ୍ଧିଦେଲେ। ଦୁଇଟା ଚେୟାର ଏକର ସେକରେ ରଖିକି ତାପରେ ଥୋଇଦେଲେ। ମୋତେ ଟଙ୍ଗେଇ ଦେଲେ ମୋ ଗାଣ୍ଡି ଉପରକୁ, ସେଇଠୁ ଗୋଡ଼ ଉପରକୁ, ମୁଣ୍ଡ ତଳକୁ। ମୁଁ ମାନେ ମାନେ ଆବାକାବା ହେଇଯାଉଛି, ଇଏ କ'ଣ କରିବେ ମୋ ସାଙ୍ଗରେ? ସେଇଠୁ ତାପରେ ତାପରେ ସିଏ ପୁଣି ଠେଙ୍ଗାଟା ଆଣିଲେ। ଯେମିତି ତେଲ ମାଇଲା ଭଳି ଏମିତି ଛାଉଁଳିକି ଆଣିଲା। ଛାଉଁଳିକି ଆଣିକି ବ୍ୟାଟିଂ ଷ୍ଟାଇଲ୍ ଏମିତି ବ୍ୟାଟିଂ କରି କରି ମୋ ଗୋଡ଼କୁ ମାରୁଥାଏ। ସତ କହ, କିଏ ନେଇଛି, କ'ଣ କରିଛି? ମୁଁ କ'ଣ କହିବି? ମୋ ମୁଣ୍ଡ କିଛି କାମ କରୁନି, ଏତେ ମାଡ଼, ଭୟଙ୍କର ମାଡ଼। ସେଇଠୁ ମୁଁ କହିଲି, ସାର୍, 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 ମୁଁ କହୁଛି ସାର୍, ମୁଁ ଯାହା ଯାହା କରିଛି କହୁଛି। ମୁଁ ସେଇଠୁ 5 ଦିନର ଘଟଣା କହିଲି, ଚୋରି ହେବା ଆଗର ଘଟଣା କହିଲି। ମୁଁ କହିଲି, ଏମିତି ଏମିତି ମୁଁ କାମ କରେ, ମୁଁ ଆର୍ଥିକ ବଳ ପୁରା କମ୍ ମୋର, କିଛି ମାନେ କିଏ ଆପଣଙ୍କୁ ବାଡ଼େଇଲା କିଏ? ବାଡ଼ିଲେ ସେ ତ୍ରିବେଦୀ ସାର୍। ସିଏ ବହୁତ ମୋତେ ମାରିଛନ୍ତି। ସେ ଡେଙ୍ଗା ହେଇକି, ଗୋରା ହେଇକି ଲୋକ, ହେଲା, ସିଏ ମୋତେ ବହୁତ ମାରିଛନ୍ତି। ମୁଁ ତାଙ୍କୁ ଦେଖିଲା ମୋ ଦେହ ହାତ କ'ଣ ହେଇଯାଉଛି, ଏମିତିଆ ମାଡ଼ ମାରିଛନ୍ତି। ଆପଣଙ୍କର ଆଗରୁ ପୋଲିସ କେସ୍ କିଛି ରେଜିଷ୍ଟର ଅଛି? ନା, କିଛି ନାହିଁ। କିଛି କେସ୍ ବି ମୁଁ ନାହିଁ? କିଛି କିଛି କରିନି। ଆଚ୍ଛା, ତାପରେ ଆପଣଙ୍କୁ କୋଉଦିନ ଛାଡ଼ିଲେ? କେଉଁଦିନ ଛାଡ଼ିଲେ? ଶନିବାର ଦିନ ସକାଳୁ କହିଲେ ଯେ 7ଟା ବେଳକୁ କହିଲେ, ଆଉ ତମେ ରିଲିଜ୍ ହେଇଯିବ, ଆଉ ତମର କିଛି ନାହିଁ। ମୁଁ ମୁଁ ବହୁତ ମାନେ ରିଲାକ୍ସ ଫିଲ୍ କଲି। ମୁଁ କହିଲି, ମୁଁ ଯାହା ହଉ, ମୋତେ ଛାଡ଼ିଦେବେ କହୁଛନ୍ତି। ତେଣୁ ମୁଁ ଆଉ କିଛି କଲିନି ମାନେ କେତେ ଦିନ ତମକୁ ଟର୍ଚର କଲେ ଏମିତି? ମୋତେ ଗୋଟାଏ ଦିନ ଟର୍ଚର, ଟର୍ଚର ପୁରା କରିଛନ୍ତି। ଦିନ ବେଳା ଆସିଛନ୍ତି, ରାତି ବେଳା ପୁରା ଭଲ ଭାବରେ ଟର୍ଚର କରିଛନ୍ତି, ଭଲ ଭାବରେ ମୋତେ ମାରିଛନ୍ତି। ତାପରେ ଆପଣଙ୍କୁ ଛାଡ଼ିଦେଲେ? ହଁ, ତାପରେ କହିଲେ ତମେ ରିଲିଜ୍ ହେଇଗଲ, ତମ ବାପା ମାଆଙ୍କୁ ଡକା ହେଉଛି କି ସିଏ ସାଇନ୍ କରିବେ, ତମେ ବିନା ଦୋଷରେ ବିନା କାରଣରେ ତମେ ଯାଉଛନ୍ତି ଘରକୁ ବୋଲି ବାପା ମାଆଙ୍କର ସାଇନ୍ ଦରକାର, ହେଲା। କିନ୍ତୁ କହିଲେ ସୁସ୍ଥରେ ଯିବା ପାଇଁ, କିନ୍ତୁ ଦେଖିଲା ବେଳକୁ ମୋତେ ମାରିକି ଏମିତି ଭାବରେ କରିଛନ୍ତି ଯେ ମୁଁ କିଛି କହିବି ପାରୁନାହିଁ। ମେଡ଼ିକାଲ ଯାଇଥିଲେ? ମେଡ଼ିକାଲ ଯାଇଥିଲି, ମେଡ଼ିକାଲ ରିପୋର୍ଟ ବି ଆଣିଛି। ମେଡ଼ିକାଲରେ ସାର୍ କହିଲେ, ଏମିତିଆ ଇଏ ଭୟଙ୍କର ମାଡ଼, ଆଉ ଆକୁ ତମେ କେମିତି ସହ୍ୟ କରିପାରୁଥିଲ? ଏତେ ଦିନ ହେଲାଣି କାହିଁକି ଆସିନଥିଲ? ମୁଁ କହିଲି ସାର୍, ଆଉ ମୋତେ ଏମିତି ଏମିତି ଘଟଣା ଯୋଗୁଁ ଚପେଇଥିଲେ। କହିଲେ ସିଏ ଭାଇ ଅଛି ତୋର, ତାକୁ କ'ଣ ନାହିଁ କ'ଣ କରିବେ, ଆଉ ତୁ ତାକୁ କେସ୍ ଫେସ୍ କିଛି କରନା, ମୋତେ ମନା କରୁଥିଲେ। ଠିକ୍ ଅଛି। ହେଲା। ଆଜି ଆସିଥିଲେ ଗ୍ରାମାଞ୍ଚଳ ଏସ୍ପିଙ୍କ ପାଖକୁ, କ'ଣ କହିଲେ ସାର୍? ସାର୍ କହିଲେ ମୋର କାମ ସବୁ ନେବେ ବୋଲିକି କହିଲେ, ଆଉ ମୋତେ ବହୁତ ଦୁଃଖ କଷ୍ଟରୁ ବଞ୍ଚେଇବେ ବୋଲିକି ଏତିକି ମୋତେ ସମ୍ମାନିତ କରିଛନ୍ତି। ମୁଁ ତାଙ୍କ ଅପେକ୍ଷାରେ ଅଛି। ଠିକ୍।